ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଖଦି ଓ ଗ୍ରାମ୍ୟୋଦ୍ୟୋଗ ପ୍ରଦର୍ଶନୀ। ଏହି ପ୍ରଦର୍ଶନୀର ମୁଖ୍ୟ ଆକର୍ଷଣ ପାଲଟିଥିଲା ର୍ୟାମ୍ପ ଶୋ, ଯେଉଁଥିରେ ପରିବେଶ ଫ୍ରେଣ୍ଡଲି ବସ୍ତ୍ର ସବୁ ପିନ୍ଧି ର୍ୟାମ୍ପରେ ଚାଲିଥିଲେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜିର ଛାତ୍ରଛାତ୍ରୀମାନେ। ପଚାଶତମ ଗାନ୍ଧୀ ଜୟନ୍ତୀ ଅବସରରେ ଖଦି ଓ ଗ୍ରାମ୍ୟୋଦ୍ୟୋଗ ପକ୍ଷରୁ ରାଜ୍ୟସ୍ତରୀୟ ପ୍ରଦର୍ଶନୀ। ଯେଉଁଥିରେ ପାରମ୍ପରିକ ଖଦି ବସ୍ତ୍ର ପିନ୍ଧି ର୍ୟାମ୍ପରେ ଚାଲିଲେ ଏନ୍ଆଇଏଫ୍ଟିର ଛାତ୍ରଛାତ୍ରୀ। ବଦଳୁଥିବା ଫ୍ୟାସନ୍ ଟ୍ରେଣ୍ଡ ସହ ଖଦିରୁ ପ୍ରସ୍ତୁତ ପୋଷାକକୁ ଲୋକାଦୃତ କରିବାକୁ ଏହି ଶୋର ଆୟୋଜନ ହୋଇଥିଲା। ଏହାସହ ପାରମ୍ପରିକ ସମ୍ବଲପୁରୀ, ବୋମକେଇ, ପଶାପାଲି ଆଦି ବିଭିନ୍ନ ଶାଢ଼ୀକୁ ବେଶ୍ ଫ୍ୟାସନେବୁଲ ଷ୍ଟାଇଲରେ ପିନ୍ଧି ପ୍ରଦର୍ଶନ କରିଥିଲେ ମଡେଲ। ଆଜି ଆମେ ବୁଝିପାରୁଛୁ ଯେ ଗାନ୍ଧୀଙ୍କର ରେଲିଭାନ୍ସଟା କେତେ। ଖଦି ଆଉ ଗାନ୍ଧୀକି ଛାଡ଼ିକରି ଆମେ କେବେ ଅଲଗା ହୋଇକି ରହିପାରିବୁନୁ। ଆଉ ଆଜି ସମୟରେ ଯଦି ଆପଣ ଚାହୁଁଛନ୍ତି ଯୁବପିଢ଼ି ଖଦି ପିନ୍ଧୁ, ତାହେଲେ ଆମମାନଙ୍କୁ ଖଦିକୁ ତାଙ୍କ ପାଇଁ ବନେଇବା ଭଳିଆ ଯୋଗ୍ୟ ବନେଇବାକୁ ପଡ଼ିବ। କି ଫଙ୍କି ହେଉ, କି ଆମେ ପିନ୍ଧିକି ରାସ୍ତାରେ ବାହାରି ପାରୁ, ଆମ ପ୍ରଫେସନ୍ ଭିତରକୁ ଯାଇପାରୁ, ଆମ ଅକୁପେସନ୍ରେ ଆମେ ପିନ୍ଧିପାରୁ। ସୋ ସେଇ ପ୍ରକାର ଜିନିଷକୁ ବାହାରକୁ ନ ଆଣିଲେ ଖଦିର ରୁଚି କେବେ ବଢ଼ିପାରିବନି। ସମୟ ସହ ତାଳ ଦେଇ ପାରମ୍ପରିକ ଫ୍ୟାବ୍ରିକ୍କୁ ଆଧୁନିକ ଲୁକ୍ ଦେଇ ଅଧିକ ଆଦୃତ କରିବାକୁ ଏହି ପ୍ରଦର୍ଶନୀରେ ପ୍ରୟାସ କରାଯାଇଛି। ଖଦି ଭଳି ଇକୋ ଫ୍ରେଣ୍ଡଲି ବସ୍ତ୍ରଗୁଡ଼ିକ ବର୍ତ୍ତମାନ ପରିବେଶ ଉପଯୋଗୀ ହୋଇଥିବାରୁ ଆଗାମୀ ଦିନରେ ଏହାର ଆଦର ଅଧିକ ବଢ଼ିବ। ଏହାସହ ଖଦିର ପ୍ରଚାର ପ୍ରସାର ଅଧିକରୁ ଅଧିକ ହୋଇପାରିଲେ ବୁଣାକାର ତଥା ଆମ ରାଜ୍ୟର ଖଦି ଉଦ୍ୟୋଗୀମାନେ ଲାଭବାନ ହୋଇପାରିବେ। ଅଧିକରୁ ଅଧିକ ସେଲ୍ଫ ସଷ୍ଟେନିଂ କରିବାକୁ ପଡ଼େ, ଏଇଟା ହେଉଛି ପ୍ରୟାସ। ଯେଉଁଭଳିକି ଖଦିକୁ କିଛି ଡିଜାଇନ ଫୁଟ ଦେଇ ଯୁବପିଢ଼ିଙ୍କ ଭିତରେ ଅଧିକ ଲୋକପ୍ରିୟ କରାଇବାର ହେଉଛି ଏଇଟା ଉଦ୍ଦେଶ୍ୟ। ଏନ୍ଆଇଏଫ୍ଟିର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ଏହି ର୍ୟାମ୍ପ ଶୋକୁ ବେଶ୍ ପ୍ରଶଂସା କରିଛନ୍ତି ଦର୍ଶକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୁର୍ଗାଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।